ଓଡ଼ିଶାର ଚାରି କୋଟି ଜନତା ତାଙ୍କୁ ଟଙ୍କାଟିଏ ଲେଖାଏ ଦାନ କଲେ ତାଙ୍କ ସିନ୍ଦୁର ବଞ୍ଚିଯିବ। ଜଣେ ନବବିବାହିତା ପତ୍ନୀର ଏମିତି ଆକୁଳ ନିବେଦନଟିଏ ଗତକାଲି ଗଣମାଧ୍ୟମରେ ଭାଇରାଲ ହୋଇଥିଲା। ଏହି ହୃଦୟଥରା ଆବେଦନ ଲୋକଙ୍କୁ ବେଶ ଆନ୍ଦୋଳିତ କରିଥିଲା। ଏହାକୁ ହୃଦୟଙ୍ଗମ କରି ତାଳଚେର ଅଞ୍ଚଳର କିଛି ମହିଳା ସାବିତ୍ରୀ ବ୍ରତର ସମସ୍ତ ପ୍ରକାର ଖର୍ଚ୍ଚ ରାଶିର ଅର୍ଥକୁ ଦାନ କରିଛନ୍ତି। ସୂଚନା ଅନୁଯାୟୀ ଭଦ୍ରକ ବାସୁଦେବପୁର ଅଞ୍ଚଳର ମୌସୁମୀ ଓ ଅଭିଷେକ ମେ 5 ତାରିଖରେ ବିବାହ କରିଥିଲେ। ବାହାଘରର ମାତ୍ର 8 ଦିନ ପରେ ଅଭିଷେକ କରୋନା ଆକ୍ରାନ୍ତ ହୋଇ ଗୁରୁତର ହୋଇପଡ଼ିବାରୁ ଭୁବନେଶ୍ୱର କଳିଙ୍ଗ ହସ୍ପିଟାଲରେ ତାଙ୍କୁ ଭର୍ତ୍ତି କରାଯାଇଥିଲା। ତୁରନ୍ତ ଇଗ୍ମୋ ଚିକିତ୍ସା ନିହାତି ଜରୁରୀ ବୋଲି ଡାକ୍ତରମାନେ କହିବା ପରେ आर्थिक कारण परिवार लोके भांगि पड़िथिले। मात्र मौसुमी भांगि पड़िबा बदलरे स्वामी को जीवन पाई सावित्री को संघर्ष पाई अंटा भिड़िथिले। एभली अभावनीय परिस्थिति रे तालचेर पौरपालिका वार्ड नंबर 16 काशीपुर अंचलर डिवाइन पावर संगठन रो किछि महिला आगे आछन्ती। जेतेबेले समस्ते घरे निज निज स्वामी को दीर्घायु कामना करी बेस जाकजमकरे सावित्री व्रत पालन करथिले, ठीक सेतिकी बेले एही महिला माने देखाइथिले मनीषपणिया। ମଧୁସ୍ମିତା ପଟ୍ଟନାୟକଙ୍କ ନେତୃତ୍ୱରେ ତାଙ୍କ ସଂଗଠନର ସମସ୍ତ ମହିଳା ସାବିତ୍ରୀ ବ୍ରତ ନିମନ୍ତେ ଥିବା ସମସ୍ତ ଅର୍ଥ ରାଶିକୁ ଦାନ କରିଛନ୍ତି। ଅଭିଷେକକୁ ଏବେ କୋଲକାତାର ଏକ ଘରୋଇ ହସ୍ପିଟାଲରେ ଭର୍ତ୍ତି କରାଯାଇ ଇଗ୍ମୋ ମେସିନ୍ ଚିକିତ୍ସା ସେବା ଯୋଗାଇ ଦିଆଯାଉଛି। କିଛି ଦିନ ପରୀକ୍ଷଣ ରଖିବା ପରେ ଫୁସ୍ଫୁସ୍ ପ୍ରତିପୋଷଣ କଥା ଚିନ୍ତା କରାଯାଇପାରେ ବୋଲି ଡାକ୍ତରମାନେ କହିଛନ୍ତି, ତେଣୁ ଅଧିକ ଅର୍ଥର ଆବଶ୍ୟକତା ପଡ଼ିପାରେ। ତେବେ ଗତକାଲିଠାରୁ ଅଭିଷେକଙ୍କ ସ୍ତ୍ରୀ ମୌସୁମୀ ମହାନ୍ତିଙ୍କ ଆକୁଳ ନିବେଦନ ଗଣମାଧ୍ୟମରେ ଭାଇରାଲ ହେବା ପରେ ତାଙ୍କୁ ସହଯୋଗ କରିବା ପାଇଁ ବହୁ ଲୋକେ ଆଗେଇ ଆସିଛନ୍ତି। ଆଗକୁ ଆବଶ୍ୟକ ଅର୍ଥ ମଧ୍ୟ ଏମିତି ଲୋକଙ୍କ ସହଯୋଗରୁ ମିଳିବ ବୋଲି ମୌସୁମୀ ଆଶାବାଦୀ ଥିବା କହିଛନ୍ତି। ତାଙ୍କୁ ସହଯୋଗ କରିବା ପାଇଁ ମୋବାଇଲ ନମ୍ବର 9583596886 କିମ୍ବା ଆକାଉଣ୍ଟ ନମ୍ବର 3045733484 IFC नंबर SBIN00052 रे टंका पठाई परिबे बुली से कहिसंधी। नमस्कार, ओडिसा रे समस्त भाई भोनी को मु सादर नमस्कार करू छी। आज हमर सावित्री ओसा दिन आमे किछु दिन महत काम करिया पे चाहुतिलु, तो अभिषेक भाई पड़ी चंदी आमे चाहि तांको पई किछु स्वल्प आकार रे आमे अनुदान करियो बोली, तो आमु ओडिसा रे समस्त भाई भोनी मन को निवेदन करू छी, यदि आपन पाखरे स्वल्प आकार रे किछु भी पैसा आछी सेटा आपन सहाय्य करंतु, ସାହାଯ୍ୟର ହାତ ବଢ଼ାନ୍ତୁ ଓ ଅଭିଷେକ ଭାଇଙ୍କୁ ସୁସ୍ଥ ଆଉ ଆରୋଗ୍ୟ ହେବା ପାଇଁ ସାହାଯ୍ୟ କରନ୍ତୁ। ତାଳଚେରରୁ ଦିନେଶ କୁମାର ସାମଲଙ୍କ ରିପୋର୍ଟ, ଓଡ଼ିଶା ହାଇଲାଇଟ୍।